ଶୁଭ ସକାଳ ପିଲାମାନେ। ଆମେ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର କେନ୍ଦ୍ର ସରକାର ବିଷୟର କେନ୍ଦ୍ର ବ୍ୟବସ୍ଥାପିକା ବିଷୟରେ ପଢ଼ୁଛନ୍ତି। ଆମେ ସଂସଦର ବିଭିନ୍ନ କ୍ଷମତା ଆଉ କାର୍ଯ୍ୟାବଳୀ ଗୁଡ଼ିକ ବିଷୟରେ ପଢ଼ି ସାରିଛନ୍ତି। ଆଜି ଆମେ ସଂସଦର ଆଇନ ପ୍ରଣୟନ ପଦ୍ଧତି ବିଷୟରେ ଜାଣିବା। ସଂସଦରେ କିପରି ଆଇନ ପ୍ରଣୟନ ହୋଇଥାଏ, ତାର ପଦ୍ଧତି ଗୁଡ଼ିକ କ'ଣ, ତାହେଲେ ଆସ ଜାଣିବା। ସଂସଦରେ ଆଗତ ପ୍ରସ୍ତାବିତ ଆଇନକୁ ଚିଠା ଆଇନ ବା ବିଲ୍ ବୋଲି କୁହାଯାଏ। ଏହି ଚିଠା ଆଇନ ବା ବିଲ୍, ତାହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ସାଧାରଣ ଚିଠା ଆଇନ ବା ନନ୍ ମନି ବିଲ୍, ଆଉ ଅନ୍ୟଟି ଅର୍ଥ ସମ୍ବନ୍ଧୀୟ ଚିଠା ଆଇନ ବା ମନି ବିଲ୍। ତ ପ୍ରଥମେ ଆମେ ସାଧାରଣ ଚିଠା ଆଇନ ବା ବିଲ୍ ବିଷୟରେ ଜାଣିବା। ସାଧାରଣ ଚିଠା ଆଇନ ବା ବିଲ୍, ତାହା ସଂସଦର ଯେକୌଣସି ଗୃହରେ ଆଗତ କରାଯାଇପାରିବ। ସାଧାରଣ ଚିଠା ଆଇନ ବା ବିଲ୍ ସଂସଦରେ ଉପସ୍ଥାପିତ ହେବା ପରେ ତାହା ତିନୋଟି ପାଠ ବା ଥ୍ରୀ ରିଡିଙ୍ଗସ୍ ମାଧ୍ୟମରେ ଗୃହୀତ ହୋଇଥାଏ। ପ୍ରଥମ ପାଠ ସମୟରେ କେବଳ ବିଲ୍ର ଉଦ୍ଦେଶ୍ୟ ଆଉ ଶିରୋନାମା ବା ଟାଇଟେଲ ବିଷୟରେ ପାଠ କରାଯାଇଥାଏ। ଆଉ ଦ୍ୱିତୀୟ ପାଠ ସମୟରେ ବିଲ୍ ଉପରେ ଗୃହରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥାଏ। ଆଉ ବିଲ୍ଟିକୁ ଯାଞ୍ଚ କରିବା ପାଇଁ ଆବଶ୍ୟକ ହେଲେ ଯାଞ୍ଚ କମିଟି ବା ସିଲେକ୍ସନ କମିଟି ପାଖକୁ ପଠାଯାଇଥାଏ। ଲୋକମାନଙ୍କର ମତାମତ ଜାଣିବା ପାଇଁ ବା ଲୋକମାନଙ୍କର ମତାମତ ସଂଗ୍ରହ କରିବା ପାଇଁ ବିଲ୍ଟିକୁ ମଧ୍ୟ ଜନସାଧାରଣଙ୍କ ନିକଟକୁ ପଠାଯାଇଥାଏ। ଆଉ ତୃତୀୟ ପାଠ ସମୟରେ ବିଲ୍ ଉପରେ ମତଦାନ ବା ଭୋଟ ଗ୍ରହଣ କରାଯାଇଥାଏ। ଏହିପରି ତିନୋଟି ପାଠ ମାଧ୍ୟମରେ ବିଲ୍ଟି ଗୋଟିଏ ଗୃହରେ ଗୃହୀତ ହେଲା ପରେ ତାହା ଅନ୍ୟ ଗୃହକୁ ଅନୁମୋଦନ ପାଇଁ ପଠାଯାଇଥାଏ। ଅନ୍ୟ ଗୃହରେ ମଧ୍ୟ ସାଧାରଣ ବିଲ୍ଟି ତିନୋଟି ପାଠ ବା ଥ୍ରୀ ରିଡିଙ୍ଗସ୍ ମାଧ୍ୟମରେ ଗତି କରିଥାଏ ବା ଗୃହୀତ ହୋଇଥାଏ। ଉଭୟ ଗୃହରେ ବିଲ୍ଟି ଗୃହୀତ ହେଲା ପରେ ତାହା ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥାଏ। ଆଉ ରାଷ୍ଟ୍ରପତି ସେହି ସାଧାରଣ ଚିଠା ଆଇନ ଉପରେ ସମ୍ମତି ପ୍ରଦାନ କଲେ ତାହା ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇଥାଏ। ଯଦି କୌଣସି ସାଧାରଣ ଚିଠା ଆଇନ ବା ବିଲ୍ ଉପରେ ସଂସଦର ଉଭୟ ଗୃହରେ ମତପାର୍ଥକ୍ୟ ସୃଷ୍ଟି ହୁଏ, ତେବେ ରାଷ୍ଟ୍ରପତି ଉଭୟ ଗୃହର, ଲୋକସଭା ଆଉ ରାଜ୍ୟସଭାର ମିଳିତ ଅଧିବେଶନ ଆହ୍ୱାନ କରିଥାନ୍ତି ଆଉ ସେହି ସମସ୍ୟାର ସମାଧାନ କରିଥାନ୍ତି। ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିବା ସାଧାରଣ ଚିଠା ଆଇନ ବା ବିଲ୍କୁ ରାଷ୍ଟ୍ରପତି ଚାହିଁଲେ ତାକୁ ପୁନର୍ବିଚାର ପାଇଁ ସଂସଦକୁ ପଠାଇ ପାରନ୍ତି। ଆଉ ସଂସଦର ଉଭୟ ଗୃହରେ ବିଲ୍ଟି ପୁନର୍ବାର ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ନିକଟକୁ ଆସିଲେ ରାଷ୍ଟ୍ରପତି ତାକୁ ସମ୍ମତି ଦେବା ପାଇଁ ବାଧ୍ୟ ହୋଇଥାନ୍ତି। ସାଧାରଣ ବିଲ୍ କ୍ଷେତ୍ରରେ ଉଭୟ ଗୃହର, ରାଜ୍ୟସଭା ଆଉ ଲୋକସଭାର ସମାନ କ୍ଷମତା ଥାଏ। ତ ଏବେ ଆମେ ଅର୍ଥ ସମ୍ବନ୍ଧୀୟ ବିଲ୍ ବା ମନି ବିଲ୍ ବିଷୟରେ ଜାଣିବା। ଅର୍ଥ ସମ୍ବନ୍ଧୀୟ ବିଲ୍ ବା ଅର୍ଥ ବିଲ୍, ତାହା ପ୍ରଥମେ ଲୋକସଭାରେ ଆଗତ କରାଯାଇଥାଏ। ଲୋକସଭାରେ ଆଗତ ହେବା ପୂର୍ବରୁ ଅର୍ଥ ବିଲ୍ଟି ରାଷ୍ଟ୍ରପତିଙ୍କର ପ୍ରାକ୍ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥାଏ। ଯେକୌଣସି ବିଲ୍, ତାହା ଅର୍ଥ ବିଲ୍ କି ନୁହେଁ, ଲୋକସଭାର ବାଚସ୍ପତି ନିର୍ଦ୍ଧାରଣ କରିଥାନ୍ତି। ଅର୍ଥ ବିଲ୍ଟି ଲୋକସଭାରେ ସଂଖ୍ୟାଧିକ ସଭ୍ୟଙ୍କ ଦ୍ୱାରା ଗୃହୀତ ହେଲା ପରେ ବାଚସ୍ପତିଙ୍କର ସାର୍ଟିଫିକେଟ ସହ ତାହା ରାଜ୍ୟସଭାକୁ ଅନୁମୋଦନ ପାଇଁ ପଠାଯାଇଥାଏ। ରାଜ୍ୟସଭାରେ ଯଦି ଅର୍ଥ ବିଲ୍ଟି 14 ଦିନ ଭିତରେ ଗୃହୀତ ହୋଇ ଲୋକସଭାକୁ ନ ଆସେ, ତେବେ ଧରି ନିଆଯାଏ ଯେ ରାଜ୍ୟସଭାରେ ଅର୍ଥ ବିଲ୍ଟି ଗୃହୀତ ହୋଇଯାଇଛି। ଉଭୟ ଗୃହରେ ଅର୍ଥ ବିଲ୍ଟି ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥାଏ। ଅର୍ଥ ବିଲ୍ଟି ରାଷ୍ଟ୍ରପତିଙ୍କର ପ୍ରାକ୍ ଅନୁମୋଦନ ପାଇସାରିଥାଏ। ତେଣୁ ରାଷ୍ଟ୍ରପତି ଅର୍ଥ ବିଲ୍କୁ ସମ୍ମତି ପ୍ରଦାନ କରିଦେଇଥାନ୍ତି। କିନ୍ତୁ ରାଜ୍ୟସଭା ଅର୍ଥ ବିଲ୍ କ୍ଷେତ୍ରରେ ଅର୍ଥ ବିଲ୍ଟିକୁ ରାଜ୍ୟସଭା ନାମଞ୍ଜୁର ବା ସଂଶୋଧିତ କରିପାରେ ନାହିଁ। ତ ଆଜିର ଆମର ପାଠପଢ଼ା